नन्ना हां चलो चलो रखिलो सब हां सब रखि दे हां रखो आमे झट बारिया हां एटा होची बा बरडा गा नन्ना बा बरडा कोन बा बरडा नन्ना बा अर्थ बाम आ बरडा कहले ताळ ताळ बरडा सादा मुंडे रे आमे मूर्ख मुंडे रे जा बुझिले बा बा गा लोकक सहित मिसिले इतिहास कोन जणा पडिबो पचारी आ से ढमाळी तमरो मन अछि कोन से जो बरडा खसिया कथा ऊपर बरडा हसुची हां तळ बरडा खसुची मझी बरडा कौजी रर मो बेळकाळ आ हां मन पड ऊपर जानी नै से बाबूजी मो बेळ आसी नै हसुची हां मझी एति पई दुख रे कौची रे ये त खसिला आपरे मु खसि मो परे तू खसि बरडा हुची काळर प्रतीक हां समयर प्रतीक आज ये बा बरडा गां बुलीबा हां कोडे भारी साहित्यिक हां भारी कलाकार कला आ नुवा को फोन करना ना या फोन कर इरे कलोनी टिके फोन से जहा करथे कहउछन्ती गोटा बडो बात्या आसीबो काळे कोन क्षति होइजीबो भगवान मो छाडो मो बात्या तो आइले हमरो आमे दि जण मची गेले गला आ काई एते कथा लागे हो चलो जीबा चलो जीबा चलो ओहो नन्ना आसो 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 चलो चलो नन्ना झट आसो झट आसो चलो नन्ना हां झट चलो चलो जीबा चलो चलो ओहो फोरा देखि तो किं हां आहा चलो चलो नन्ना बेळ होइला उछरो पुरी जिल्ला बांबरडा गां रो भीतर आहा संस्कृति संपन्न गां बहु कलाकार से गां रे जमेइबा मेटिया सर नन्ना आ मेटिया सर इरे नन्ना हे इरे ये कोन कोन ये कोन आखिरे ए परचक पचक चकुलिया पंडा ही पचक लगौ छ लाज नै एडे बेसरमा लोक तमे हे काडा ताकु काके छमिति करबिन काई हे परबिन जे खरा जो धाई धाई मारतु मु खोली परबिन आकु देखिले लोक केई भिक देबेनी गोडै की बाडै बेरे नन्ना 60 टका दे काली किलिचि ओलिए मु पिंधिबी ओलिए तू पिंधिबु बोक्ता मु तम भलिया बेहिया हेबी आकु पिंधिकी छी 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 बा मुण कुलर पुओ छ सरी पैता पडिचि काडा ताकु नला जेबिनी तम संगे कहि दउ अति गोटा बाजे लोक छोटिया पिलांग भलिया चश्मा किनी ताकु पिंधी पुणी हाथ रे ये छत्ता धरी की आखिरे से चश्मा सब बेला गोटा गोटा चल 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 ए देखु तो नन्ना ओ ये पोटे मंगोला मा से पोटे कोणार्क मझी रे ये बांबरडा महिमा अनेक आहा कुळु कुळु नाद करी प्राची जाए बही प्राचीन ए सभ्यता रो महिमा कु गाई नन्ना महिमा कु गाई हे दे दे मा जने छिडा हे दे बस बस ठाकुरे घंटो घोडी रखंतु मांको मा हमर हळदी पानी धरि छिडा हे दे केडे सरदा कथा मार शंखा सिंदूर बजर बजर हौ महाप्रभु घंटो घोडी रख मा मंगला घंटो घोडी रख सब सुख प्राप्त हो आम मा घर धन धान्य रे पुण्य हो मा मंगला लो आ हो जय मा मंगला जय मा जय मा मंगला जय मा मंगला ए झोटी पड़ी हां एति फुलो आनी दिन मा झोटी हे नन्ना देखु तो हां या हा हो कल्याण हो कल्याण हो जय जगन्नाथ जय जगन्नाथ जय मा मंगला हे देखु तो फुलो हार आनी दिन नन्ना हां ये की आंतरिकता की आतिथ्यता की भलो पाइबा हां टकुली अपन ना प्रभु मानक प्रति हे आउरी दान रखि चंदी मो हां नन्ना हाउ सेति दिके बस जाओ पहिली दान मां हतुर आजि पाइजे हां हां देखा देव आजि दिन देखो कोन दान मिल हां हां जदि पूरा दान मिले मा पाकु को पूणी फेरि पूणी टिके आसिया आ महिमा गाइबा गाइबा आ जदि थाव खाली पइला गो हो आ मा को किछ करियानी मुह चुकई पळईबा टोटल आसियानी हो हा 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 हेति कसी पटल बारी बारी भेंडी बारी भाई गण लडिया फल मिलिला हा हेति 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 मा पैसा दे हा आ मार ठाकुर सकल जस प्रदान कर जय जगन्नाथ जय जगन्नाथ नन्ना से हमर भाई जने छिडा हिचन कथा आइ जीवा दीपद भाई के सहित आगे आपन ना कोन नरहरि मल्ल नरी भाई हमर नरिया भाई ये स्वच्छ पोशाक हां बदाउलिया पोशाक लागुची गार मुरवी मामलतकार भलिया लागुच बा कोन करंती आज्ञा आज्ञा मोर एक छोटो पान दुकान अछि अच्छा मु चासबास करे ए नन्ना पानवा नन्ना हमर हां पान दुकान अछि होची से दुकान ता गाम उडे सके आ मका नना को दी दी खंड पान मिलिबो नाय जीबा पाई उठा केते समय लागियो से 10 मिनट अच्छा हो बा जीबा बाटे रे आ विशेष मुने पान चासी आउ कोन करो पान दुकान रे त बस्ते से कविता मान छोट छोट कविता लिखे पान दुकान सही त कविता ए जाते एटा होची गौरव के धान खेत रे कविता लिखे के खळाबाड़ी रे कविता लिखे के कर्ममय जीवन ने कविता लिखे भाई पान दुकानी भाई मोर गोटे सुंदर कविता गाई हमको सुनी दियो बांबरडा जे ग्रामटी मोहर विजय जही ग्रामे स्वर
ପ୍ରଭୁଙ୍କ ଦୟାରୁ ପ୍ରସିଦ୍ଧ ଲଭିଛି ନାହିଁ ଲୋକେ ଅଗ ଚର କେଡ଼େ ମନୋହର ମୋ ପଲି ଭୂଇଁଟି ଲାଗଇ ବଡ଼ ମଧୁର ଫୁଲ ଫଳ ଭରା ବଣ ବୁଦା ଘେରା ଦିଶଇ ଭାରି ସୁ ଦର ମାତୃଭୂମିକୁ ନେଇ ସୁନ୍ଦର କବିତା ଦେବ ମହାଦେବ ପ୍ରଭୁ ଗ୍ରାମେଶ୍ୱର ବିରାଜିତ ପଶ୍ଚିମରେ ଗ୍ରାମ ବିଦ୍ୟାଳୟ ହୋଇ ଅଛି ଠିଆ ପୁଷ୍କରିଣୀ ସ୍ୱାମୀ ପରେ କବିତା ବଢିଆ ଲାଗିଲା। ଆମେ ଶୁଣିଲୁ କବିତାରେ ଗାଁର ପରିବେଶର କଥା, ଗାଁ ପ୍ରତି ସାଧାରଣ ମଣିଷର ଯୋଉ ଆବେଗ ଆବେଗ ଭଲ ପାଇବା, ତାକୁ ବଡ ଚମତ୍କାର କରି ଆପଣ ଦେଖେଇଛନ୍ତି। ଆଚ୍ଛା ଭାଇ ବୃତ୍ତି କଣ? ଉପକୂଳର ଲୋକମାନେ ସେମିତି ପାନ ଚାଷ କରନ୍ତି। ଆଚ୍ଛା ପାନ ବରଜ, ଏ ଗାଁରେ କେତେ ଘର, କେତେ ଜାତିର ଲୋକେ, ଗାଁର ପର୍ବପର୍ବାଣି କଣ, ଏସବୁ ବିଷୟରେ ବୁଝାନ୍ତୁ। ଏ ଗାଁରେ ବିଭିନ୍ନ ଜାତିର ଲୋକ ଅଛନ୍ତି, ଆଜ୍ଞା, ବ୍ରାହ୍ମଣ, ଖଣ୍ଡାୟତ, ବେହେରା, କୈବର୍ତ୍ତ ବେହେରା, ଆଚ୍ଛା, ଆଉ ହରିଜନ, ଆଉ ତାପରେ ବୁଣାକାର, ଏମିତି ବିଭିନ୍ନ ଲୋକ ଅଛନ୍ତି। ସମସ୍ତଙ୍କର ବୃତ୍ତି କଣ? ସମସ୍ତେ ଚାଷବାସ ଏବଂ ନିଜର କୌଳିକ ବୃତ୍ତି ଯେଉଁମାନେ ସେମାନେ ଚାକିରି ବାକିରି ବାହାରେ ସବୁ ଦେଶ ବିଦେଶରେ ଅଛନ୍ତି। ବାହାରେ ଗାଁରେ ଶିକ୍ଷିତଙ୍କ ସଂଖ୍ୟା କେତେ, ହାରାହାରି କେତେ? ଗାଁରେ ଶିକ୍ଷିତ 40%। ଆଚ୍ଛା ଆଚ୍ଛା ଆଚ୍ଛା, ଗାଁର ପରିବେଶ ଏବେ ଠିକଠାକ ଅଛି ନା ଟିକେ? ନାଇଁ ସାର୍, ଯୋଉ ପରିବେଶ ପୂର୍ବରୁ ଯୋଉ ପରିବେଶ ଥିଲା ପିଲାଦିନେ। ନମା, ଏ ପ୍ରଶ୍ନ ଗୋଟେ ଆପେକ୍ଷିକ ପ୍ରଶ୍ନ, ଆମେ ଯୋଉ ଗାଁରେ ବୟସ୍କ ମାନଙ୍କୁ ପଚାରୁଛୁ, ଆଜ୍ଞା ଏବେକାର ଗାଁ ଆପଣଙ୍କୁ କେମିତି ଲାଗୁଛି? କାରଣ ଅଛି, ହଁ କାରଣ ଅଛି। ବୟସ୍କ ମାନେ କିନ୍ତୁ ଅଭିଯୋଗ କରୁଛନ୍ତି ଯେ ଆମ ପୁରୁଣା ଗାଁ ଆଉ ନାହିଁ। ସେଇଟା ସମୟର କଥା, ସମୟ ବଦଳୁଛି ନା ନା, କାଳର କଥା, ସମୟର କଥା, ସେଇଥିପାଇଁ ଆମେ ଗାଁକୁ ମାନି ନବାକୁ ପଡିବ, ହଁ ନହେଲେ ଆମେ ଦୁଃଖୀ ହବା। କାହିଁକି ନା ନନା କହିଲେ? କାହିଁ, ଆମେ ପୁରା ପୋଖତ ଗାଉଁଲିଆ ଦିଟା, ସେଇଥିପାଇଁ। ଆଜ୍ଞା ଆଉ ଗୋଟେ କଥା, ଖରାପ ଭାବିବେ ନାହିଁ, ଆପଣଙ୍କ ପାର୍ଟି କହୁଛି ଆପଣ ବିଖ୍ୟାତ ପାନୁଆ, ପାନ ଦୋକାନରେ ବସେଇ ବିକୁଛନ୍ତି କେତେ, ଖାଉଛନ୍ତି କେତେ? ବିକିବାକୁ ନବ ସିଏ ଟୋଟାଲ ଖରାବେଳେ ଖାଇନି, ପିଲା ଯେତିକି ମଟର ଖାଇଲେ ଖାଇଲେ, ନହେଲେ ବାକି ତକ ସିଏ ଗାମୁଛାରେ ପୁରେଇ ଚୋବେଇଛି। ତାକୁ ନନା କେବେ ଦେଖିଛ ତା ଘରକୁ ଖାଇବାକୁ ଯାଇଛି ଯୋଉ ଗାଧୁଆ ବେଳ ଛୁଟିରେ? ଦିନେ ନାହିଁ କାଳେ ନାହିଁ, କେହି ଦେଖି ନାହିଁ। ଇଏ ଭାଇନାଙ୍କ ସ୍ଥିତି ଠିକ ସେଇଆ, ପାନ ଯାହା ଗଲା ଗଲା, ବାକି ପାନ ଚୋବେଇ ଯାହା ଛେଳି ଭଳିଆ। ହଉ ଆଜ୍ଞା, ଆପଣଙ୍କର ପ୍ରତିଭା, ଆପଣଙ୍କ କବିତ୍ୱ, ଆପଣଙ୍କ ଗାଁ ବିଷୟରେ ଯେଉଁ କଥା, ଦି ନନାଙ୍କ ମନ ଛୁଇଁଲା। ଭଗବାନ ଆପଣଙ୍କ ଭଳି ଜଣେ ନାଗରିକକୁ ଏ ଗାଁକୁ ଦେଇଛନ୍ତି, ଯିଏ ଗାଁ ମାଟିକୁ ନେଇ ଏଡ଼େ ସୁନ୍ଦର କବିତା ଲେଖି ପାରୁଛନ୍ତି। ଠିକ୍ ଭାଗ୍ୟ, ଠିକ୍ ନନା, ଆମ ଦି ନନାଙ୍କ ତରଫରୁ ଏ ସମ୍ପର୍କର ଗୁଆ ନନା ପଢ଼ି। ହଉ ନରିଆଇ, ଏ ଗୁଆକୁ ସାଇତି ରଖିବ, ଆନରେ ଖାଇବନି, ଏ ଗୁଆକୁ ଦୋକାନରେ ଗୋଟାକ ନାଲି ଛିଟରେ ବାନ୍ଧି କେଉଁ କଣରେ ଗୁଞ୍ଜିଦେବ, ହେଲା? ଯେତେ ଦିନ ଯାଇଥିବ ଏ ଗୁଆ ରହିଥିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରଣୀୟ ଆଉ ବିଶିଷ୍ଟ ସଦସ୍ୟ ସଦସ୍ୟ ଆପଣ ହେଲେ ରହିଲୁ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଚାଲ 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 ଚାଲ, ଆଉ କୁଆଡ଼େ ଯିବା? ଆହା, ପଣ୍ଡା ଡାକ ଶୁଣି ଯିଏ ଦାନ ଦିଏ ନାହିଁ, ଆପେ ଆପେ ବ୍ଲଡ ପ୍ରେସର ହବ ତାର ହାଇ। ଆହା, କଲବଲ ଚାହିଁ ଯିଏ ଟଙ୍କା ଆଣେ ନାହିଁ, ତାପଇ ଭାଡ଼ିକି ଆଜି ଖାଇଯିବ ଗାଈ ନନା, ଖାଇଯିବ ଗାଈ, ଖାଇଯିବ ଉଇ ନନା, ଖାଇଯିବ ଉଇ, ଗୁଣ୍ଡୁଚି ଖାଉନି, ମାଙ୍କଡ଼ ଖାଉନି, ସବୁ ଖାଇବେ ଯଦି ନନାକୁ ଦାନ ନ। ହେଇ ନନା, ଦେଖ କୋଉ କୋଉ ଠିଆ ହେଇଗଲେ, ଆହା ନନା ଦାନ ଆସିଗଲା, ହେଇ ନ କହିଥିଲେ ହେଇନଥାନ୍ତା ନା। ଆ ଖଣ୍ଡ ଖଣ୍ଡ କଖାରୁ ମା ଆଣିଛି, ବାହ ଆ ମା ମାନେ ବଢିଆ ଏ ଗାଁରେ। ଆଉ ନନାରେ ହେଇଛି ପଇସା ଆଇଛି, ଓହୋ ଚାଲ ସେ ଉପାୟ ନନା, ହମ ହମ ହଉ ମାନଙ୍କୁ ଠାକୁର ସକଳ ଯଶ ଦିଅ, ହଁ କଲ୍ୟାଣ ହଉ, ଚାଲ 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 ନନା, ଜୟ ଜଗନ୍ନାଥ। ଭାଇମାନେ ଟିକେ ଠିଆ ହେଇଛନ୍ତି, କଥା ହେଇଯିବା ଟିକେ, ହଁ ଭାରି ଭଦ୍ର ଲୋକ ଭଳିଆ ରାଉଳିଆ ବେଶ, ଭଦ୍ର ସମ୍ଭ୍ରାନ୍ତ ଆଉ ସମ୍ଭ୍ରମ ପୋଷାକ, ଆଜ୍ଞା କଥା ହବା ଟିକେ। ଆଜ୍ଞା ଦି ନନାଙ୍କର ଏଇଠି ଯିବା କି? ଆଜ୍ଞା ଆପଣଙ୍କ ନାଁଟା କଣ କୁହନ୍ତୁ? ଉପେନ୍ଦ୍ର ସ୍ୱାଇଁ। ଏଇ ଗାଁର ଲୋକ? ଆଜ୍ଞା। ଆପଣଙ୍କୁ ଏବେ କେତେ ବୟସ ହେଲା? 70 ହେଲାଣି। 70 ବୟସ ହେଇଗଲାଣି, କଣ କରନ୍ତି ଆଜ୍ଞା, ବୃତ୍ତି କଣ? ପାଲା କରେ। ଆହା ନନା, ତମ ପାଠ ଆସିଗଲା, କଣ ପଚାରିବ ପଚାର। କେତେ ବର୍ଷରୁ ପାଲା ଶିଖିବା ଆରମ୍ଭ କରିଥିଲେ? 17-18 ବର୍ଷରୁ ପାଲା ଶିଖିଥିଲି। କାହା ପ୍ରବଚନରେ?
ମୋର ଗାୟକ ଅଛନ୍ତି ବଂଶୀଧର ମହାପାତ୍ର ଥିଲେ। ଆଚ୍ଛା ଗୁରୁ ଗୁରୁ ତାଙ୍କଠୁ ଶିଖିଲେ ପାଲା ପ୍ରଥମ କୋଉ ବିଷୟ ଶିଖେଇଲେ? ବହୁତ ଅନେକ ବିଷୟ ଶିଖେଇଥିଲେ। ଆଚ୍ଛା ଆପଣଙ୍କର ପ୍ରିୟ ବିଷୟ କୋଉଟା ଟିକେ କରିକି ଦେଖେଇଲେ? ସବୁ ମୋର ପ୍ରିୟ ବିଷୟ। ଆଚ୍ଛା ତାହେଲେ ସବୁ ପ୍ରିୟ ବିଷୟର ପ୍ରିୟତମ ପଂକ୍ତି ଆମକୁ ଶୁଣାନ୍ତୁ। ବର୍ତ୍ତମାନ ଯୋଉ ପାଲାର ଯୋଉ ପରିସ୍ଥିତି, ଆଜ୍ଞା, ପାଲାର ଯୋଉ ଅବକ୍ଷୟ ସୃଷ୍ଟି ହେଉଛି, ଆଜ୍ଞା, ନ କହିବାଟା ଭଲ ହବ। ଆଜ୍ଞା ତୁମେ ପାଲା ସମ୍ପର୍କରେ ଆଲୋଚନା କଲେ, ଆଜ୍ଞା, ଗୋଟାଏ ପଦକୁ ଆଲୋଚନା କଲେ ତାର ଅଧ ଘଣ୍ଟା ଖଣ୍ଡେ ଲାଗିବ। ଆଜ୍ଞା ଗୋଟେ ଶ୍ଳୋକଟି ଗାଉଛି, ଆଜ୍ଞା, ଉର୍ବି ଦୁର୍ବି ରବିଥି ଭୁଜବଳ ଦଳନ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତାସ୍ମିତାନୁ ଭାବ ଯଦୁ କୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସ ଦେବା ଧା ବିଧୁର କରି ପତେ ସ୍ତୋତ୍ର ଦତାବଧାନ ଭୀଷ୍ମାଙ୍କ ଦିନ ବନ୍ଧୁ ଦଳେ ଅତି ଦୁରିତ ଦ୍ୱାରକା ସର୍ବଭୌମ। ବା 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 ଆ ପୁରା ଭଏସ୍ଟା ପୁରା ଘଟ ଘଟି ଭଳିଆ। ପୃଥିବୀକୁ ଯେତେବେଳେ ଦୁଷ୍ଟମାନଙ୍କର ପଦଭାର ହୁଏ, ଆଚ୍ଛା, ସେମାନଙ୍କର ଦଳନ କରିବା ପାଇଁ ପ୍ରଭୁ ଉପସ୍ଥିତ। ଆଚ୍ଛା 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 ଏମିତିକା ଆପଣଙ୍କୁ ଗୋଟିଏ ପଦ ରସକଦଳ। ଆଜ୍ଞା କୌଣ ପକୁଳେ ଭାରି ହୋଇ ଅବନି ସୁନ୍ଦରୀ ସେ ହୋଇ ଅବନି ସୁନ୍ଦରୀ ଭିକଳେ ଯାଇ ବ୍ରହ୍ମାଙ୍କ ଆଗେ କହିଲା। ଆଉ ଗୋଟେ ପଦ କଂସ ପ୍ରତାପରେ ଦେହ ହୋଇ ଲାଅତି ଦୁଷ କି କରିବି ବୋଲିଣ ମନ୍ତବଇଲା ଦୁଷ କେ ତୁ ଶୁଣି ସେ କଥା ଦୁଷ କେ ତୁ ଶୁଣି ସେ କଥା କହିଲେ ଜଗନ୍ନାଥଙ୍କୁ ଯାହା ଶୁଣିବାକୁ ଚାହୁଁଥିଲୁ ଆପଣଙ୍କଠୁ ଶୁଣିଲୁ, ଅଳପରେ ଆମ ହୃଦୟକୁ ଛୁଇଁଲେ। ପୁଣି ରସକଲ୍ଲୋଳ ରସକଲ୍ଲୋଳ କଥା କହିଲେ, ଏଡ଼େ ସୁନ୍ଦର ଚମତ୍କାର ସଂସ୍କୃତ ପଦ୍ୟଟିଏ ଶୁଣେଇଲେ, ଅତ୍ୟନ୍ତ ମେଧା ସମ୍ପନ୍ନ। ଆଜ୍ଞା ଘର କଥା ଟିକେ କଥା ହବା, ଘରେ କିଏ କଣ କରନ୍ତି? ଅନେକ ଅଛନ୍ତି, ଆଜିକାଲି ପାଲା କରୁଛନ୍ତି? ଆଜ୍ଞା ହଁ କରୁଛି, ସେମିତି ଯୋଉଠି ଯୋଉଠି ଡାକରା ଆସୁଛି କରୁଛନ୍ତି ନା? ବୟସ ବୋଝ ସାଜିଲାଣି? ନାଇଁ ବୋଝ ତ ସାଜୁଛି, ଗଭର୍ଣ୍ଣମେଣ୍ଟରେ ଦେଉଛନ୍ତି ଆଚ୍ଛା ହଜାର ହଜାର ଟଙ୍କା ଦଉଥିଲେ, ଏବେ କଣ 200 ଟଙ୍କା ବଢେଇଛନ୍ତି ବୋଲି ଶୁଣିଲେ। ଆଚ୍ଛା ବାଦୀ ପାଲା ଯୋଉଟା ହୁଏ, ଆପଣଙ୍କ ବାଦୀରେ ଯିଏ ଥାଏ ତାଙ୍କୁ ଭୟ ଲାଗେ ନା ସେମିତି ସାମ୍ନା କରିବା? ଖୁସି ଲାଗେ, ଖୁସି ଲାଗେ। କାହିଁକି ବିଦ୍ୟାର ଆଲୋଚନା କରାଯାଏ, ମନେକର ହାରିଗଲେ ଆପଣ ତର୍ଜମା, ହାରିବାର କିଛି ନାହିଁ, ହାରିଲେ ଆନନ୍ଦ, ଜିତିଲେ ମଧ୍ୟ ଆନନ୍ଦ। ଆହା ଚମତ୍କାର କଥା, ଏବେ ସମୟ ତାହେଲେ ଗାଁରେ କେମିତି ବିତୁଛି? କେମିତି ବିତୁଛି ଆଉ କଣ କରିବା। ଆଚ୍ଛା ନନା, ତମେ ବି କିଛି ଦିନ ପାଲା ଦଳରେ ଥିଲ, ଯେତେବେଳେ ତମେ ପାଲା ଆରମ୍ଭ କରିଦିଅ, ଆଉ ସେ ଦଶରଥଙ୍କର ଶୋକ ବିଷୟରେ କୁହ। ରାମ ବନବାସ ପଳେଇଛନ୍ତି, କୈକେଇ କୈକେଇକି ଡାକି ଦଶରଥ ବିଳାପ କରୁଛନ୍ତି, ତାପରେ କୈକେଇ ଶୁଣଉଛନ୍ତି ରାମ ବନବାସ ଗଲେ କଣ ହେଲା କଣ ନାହିଁ, ଟିକେ ସେଇ କଥା ଶୁଣେଇଲ ନନା। 14 ବର୍ଷ ବନବାସ ରାମ ଯିବେ ବନବାସ। ସକାଳ ହେଇଗଲା, ହଁ, ରାମ ଚାଲିଗଲେ ବନବାସ। ଆଚ୍ଛା ଯିବା ପରେ ଦଶରଥ କାନ୍ଦି କାନ୍ଦି ଘର କଣରେ ପଶି କଣ ଭାବୁଥାଏ କଣ ଭାବୁଥାଏ? ଏହି ପରିପ୍ରେକ୍ଷୀରେ ରାଣୀ ଆସି ପଚାରୁଛନ୍ତି, ବୁଝୁଛନ୍ତି ଖବର କଣ। ମହାରାଜ କୁହ ରାଣୀ କଣ ଖବର, ରାମଙ୍କର କଥା କଣ ହେଇଛି କୁହ। ରାଣୀ ଶୋକ କରୁଛନ୍ତି, ହଁ, ରାମ ଗଲେ ବନବାସ 14 ବର୍ଷ। 14 ବର୍ଷ ଗଲେ ଯେ କଣ ହେଲା? ତାପରେ ରାମ ଗଲେ ବନବାସ ଜିରା ନେଲେ ନାହିଁ। ଜିରା କଣ କରିବେ ରାମ, ମୁର୍ଗ ମାଂସ ଆମ୍ବିଲା ଆମ୍ବିଲା ଲାଗିବ, ତା ଦେହରେ ଟିକେ ଜିରା ଗୁଣ୍ଡ ମାରିଦେଲେ ଟିକେ ଭଲ ବାସନା। ଆଉ ଆଗା ଆଉ କଣ ନେବେ? ରାମ ଗଲେ ବନବାସ
ଢାଳ ନେଲେ ନାହିଁ ଢାଳ କ'ଣ କରିବେ ଜଙ୍ଗଲ ଫଙ୍ଗଳ ପାହାଡ଼ ପର୍ବତରେ କେଉଁଠି ପାସ ଯିବେ ଢାଳଟିଏ ନେଇଥିଲେ ପାଣିରେ ଛଉଁଚେଇ ହେବେ ଆଉ କ'ଣ କୁହ ଆଉ କ'ଣ ନେଲେ ନାହିଁ ଆଉ କ'ଣ କ'ଣ ନେଇନାହାନ୍ତି ଶୀଘ୍ର କୁହ ମୋ ଆଗର ହଁ କାହିଁ ଏମିତି କହୁନା କୁହ ଆଗ ଆଉ କ'ଣ କ'ଣ ନେଇନାହାନ୍ତି ରାମ କୁହ ମୋ ଆଗର ରାମ ଗଲେ ବନବାସ ଖଡ଼ି ନେଲେ ନାହିଁ ଖଡ଼ି ନେଇ କ'ଣ କରିବେ କେତେଟା ମୃଗ ମରା ହେଲା କେତେଟା ବାଢା ମରା ହେଲା ଗାର ଟାଣି ହିସାବ କରିବେ ଆଉ ଗୋଟିଏ ପଦ ଶେଷ ଅଛି ଶୀଘ୍ର କୁହ ମୋ ଆଗର ରାମ ଗଲେ ବନବାସ ସିମି ନେଲେ ନାହିଁ କୋଉ ସିମି କେତେବେଳେ ଜଙ୍ଗଲ ପାହାଡ କଥା କୋଉ ଟାୱାର କେତେବେଳେ କ'ଣ କୋଉ ନେଟୱାର୍କ କୋଉ ସିମି କେତେବେଳେ ସେଥିପାଇଁ ଦି ଚାରିଟା ସିମି ନେଇକି ଯିବାର ଥିଲା ରାମକର ଆଉ ନନା ତମେ ଏଟା ଉତ୍କଳୀୟ ସଂସ୍କୃତି କ'ଣ ଭାବୁଛ ଆକୁ ଆରେ ରାମ ରାମ ଜିରା ନେଲେ ନାହିଁ ଖଡ଼ି ନେଲେ ନାହିଁ ନେହୁଳ ଫାସ ନେଲେ ନାହିଁ ଧରିଥାନ୍ତ ରାମ ନେହୁଳ ଆଉ ଆରେ ତମେ ନନା ଆଉ କିଛି କୁହ ନାହିଁ ଜ୍ଞାନ ଲୋକ ଠିଆ ହେଇଛି ନା ନାହିଁ ଗାଳି ଦବା ଆରମ୍ଭ ପାଲାରେ ଟିକେ କମେଡି ହୁଏ ନା ନାହିଁ ସେ ନନାକୁ ବୁଝେଇ ଦିଅ ସେ ମୂର୍ଖ ନନାକୁ ବୁଝେଇ ଦିଅ ରସ କଥା ଏଇଟା ଆମ ନନାଙ୍କର ରସ ତାହେଲେ ଯାହା ହଉ ବାହାର ଲୋକ ବୁଝୁଛନ୍ତି ନନା ଏଇଟା ତ ଗୌରବ ହଉ ଆଜ୍ଞା ଆପଣଙ୍କ ଭଳି ଜଣେ ପ୍ରାଜ୍ଞ ପାଲା ଗାୟକଙ୍କ ସହିତ ଦେଖା ହେଲା ଦେଖା ହେଇ ଦି ନନାଙ୍କୁ ଭାରି ଖୁସି ଲାଗିଲା ନନା ଆଉ ଡେରି ଗୁଳାକୁ ସାଇତି ରଖିବେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କଳାକାର ସଦସ୍ୟ ହେଲେ ରହିଲୁ ଆଜ୍ଞା ଜୟ ଜଗନ୍ନାଥ ଯାଇଥିବ ଗୁଆକୁ ସାଇତି ରଖିବେ ଆଜ୍ଞା ଆସିଲୁ ଆଜ୍ଞା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ମା ମଙ୍ଗଳା ଖରା ଆଜି କାଇଁ ଜୋରେ ଓଏ ମୁଣ୍ଡ ଫଟା ଖରାରେ ନମା ଆହା ସଜନା ଛୁଇ ସାଙ୍ଗକୁ ବାରି ବାଇଗଣ ଏଡ଼େ ଏଡ଼େ ପିଜୁଳି ସାଙ୍ଗେ କଷି ଯେ କାଙ୍କଣ ଆହା ଢେମା ଢେମା ଆଳୁ ସାଙ୍ଗେ ଚେକି ଚେକି ସାରୁ ଡାଲମା କରି ଖାଇ ନନା ଘୁଙ୍ଗୁଡ଼ିଟି ମାରୁ ନନା ଘୁଙ୍ଗୁଡ଼ିଟି ମାରୁ ନନା ଦିଟା ପିଜୁଳି ଆଗ ଆଗ ତମର ଗୋଟେ ହାତରେ ଧରିଦିଅ ହାତରେ ଧର ଆହା ନନା ହଁ ବା ନୂଆ ବସ୍ତ୍ର ଆସିଗଲା ଆହା ଭାଇ ଭଗବାନ ଭାଇଙ୍କୁ ଜୀବନ ଯାକ ଭଲ ବସ୍ତ୍ର ଦିଅନ୍ତୁ ଯାଉ ଏ ମାଆକୁ ମା ମଙ୍ଗଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସବୁ ମାଆଙ୍କୁ ମାନଙ୍କୁ ସମସ୍ତଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ କଲ୍ୟାଣ ହଉ ମଙ୍ଗଳ ହଉ ସୁଖ ହଉ ସମୃଦ୍ଧି ହଉ ମା ମାନଙ୍କର ଜୀବନର ସବୁ ସୁଖ ମିଳୁ ହଁ ସେଠି ଅଧେ ଇଠି ଅଧେ ନନା ମଝିରେ ମଝିରେ ମୋ ଉପରେ ଗେଦେରେ ଗେଦେରେ ହଉଛି ସବୁଯାକ କୁଆଡ଼େ ମୁଁ ନଉଛି ଆଉ ତମେ ନଉନ କିଏ ହଁ ସେଇଠି ଟିକେ ଦେଲ ସେଇ ନନାକୁ ହଁ ଏ ପୋଟଳଟା ଦେଇଦିଅ ଆଇ ଏଇଠି ପୋଟଳ ଦିଅ ହଁ ଭଲ ପରିବା ସବୁ ନୂଆ ବୋଉ ଖାଇବ ହଁ ବୁଝିଲ ହେଇଛି ପାନ ଆଣି ଏତେବେଳେ ନାକେ ଯାଇଥିଲୁ ପାନ ଆଣି ଆଚ୍ଛା ହେଇ ରହ ମା ମାନେ ଏତେ ଅଛନ୍ତି ଟିକେ କଥା ହେଇଯିବା ମୁଁ ବିପଦ କଥା ହବ ହଁ ମା ହଁ ଆଚ୍ଛା ଏଇ ମାକୁ ଆଗ ପଚାରେ ମା ନାଁ କ'ଣ ବାସନ୍ତୀ ପାଢୀ ବାସନ୍ତୀ ପାଢୀ ଆଉ କେତେ ବର୍ଷ ହେଲାଣି ଆପଣଙ୍କୁ ଏ ଗାଁରେ ଚାଳିଶ ବର୍ଷ ହେଲାଣି ଚାଳିଶ ବର୍ଷର ବୋହୁ ଚାଳିଶ ବର୍ଷ ତଳେ ଗାଁ ଦେଖିବାକୁ କେମିତି ଥିଲା ଏବେ ସବୁ କୋଠା ବାଡି ହଉଛି ଅନେଶତ ବାତ୍ୟା ଗାଁକୁ କେମିତି ଘାସି ଥିଲା ଅନେଶତ ବାତ୍ୟା ଗାଁକୁ ପ୍ରବଳ ଘାସି ଥିଲା ଘର ଦ୍ୱାର ସବୁ ଭାଙ୍ଗି ନେଇଗଲା ଆଚ୍ଛା ଶାଶୁ ଅଛନ୍ତି କେତେ ବର୍ଷ ହେଲା ଗଲେଣି ଶାଶୁ ମା ଆସିଲା ନଥିଲେ ଆପଣ ଆସିଲା ବେଳକୁ ଘରେ ଶାଶୁ ନାହାନ୍ତି ଆସିଲା ବେଳକୁ ଶାଶୁ ନାହାନ୍ତି ଭଲ ହେଇଛି ସ୍ୱାଧୀନ ପତାକା ଉଡେଇଛି ନହେଲେ ଲାଗିଥାନ୍ତା ନଡ଼େଇ ଯେ ସିଂହ ଭାଙ୍ଗିବା ନାକେ ନଡ଼େଇ ଲାଗିଥାନ୍ତା ଶାଶୁ ବୋଉଙ୍କର ହଁ ନଡ଼ି ନଡ଼ି ସିଂହ ଠାଇ ଶାଶୁ ଠାଇ ଆଚ୍ଛା ହଉ ଆଉ ସବୁ କ'ଣ ଜାଣିଛ ବା ଘର କରଣା ବିରି ଭଜା ଯଦି ନନା ତୋ ନୂଆ ବୋଉ ଭାଜିବ ହଁ ତା ସୁଆଦ କାହା ପାଖରେ ନାହିଁ ଏକା ତମରି ସ୍ତ୍ରୀ ଅଛି ବୁଝିଲ ଆଉ ପୃଥିବୀରେ କିନ୍ତୁ ନନା ଗୋଟିଏ କଥା କହିବି ସମସ୍ତେ ଅଛନ୍ତି କହିବି ହଁ କହିଲା ଯଦି ମୋ ବୋଉ ହଁ ବଡି ଯୋଉଦିନ ପାରିବ ହଁ ସେଦିନ ମେଘ ହବ କାହିଁ କାହିଁ ହଁ ଦୁଆଡ଼ିଆ ଗାଁ ହଁ ଆଚ୍ଛା କ'ଣ ହୋଇ ଆମ ଘରେ ଯୋଉଦିନ ବଡି ପରା ହୋଇ ହଁ ସେଦିନ ନାଦିବ ଖରା ଡହ ଡହ ମେଘ ଚାରିଟା ବେଳକୁ ନାଦିବ ଦୁଆଡ଼ିଆ ଗାଁ ବାଲା କ'ଣ କଲେ ହଁ ତାଙ୍କ ଗୋଟିଏ ସମୟ ଆଇଲା ଦୁଆଡ଼ିଆ ଗାଁରେ ଜମା ପାଣି ଜମା ବର୍ଷା ହେଲାନି ମୋ ବୋଉକୁ ଡାକିକିରି ନେଇକିରି ଗଲେ ଦୁଆଡ଼ିଆ ବାଲା ଆଚ୍ଛା ପକେଇଲା ବୋଉ ବଢିଆ ଆଉ ବର୍ଷା ଯିବ କୁଆଡେ ନାଦିଲା ନାଦିଲା ବର୍ଷା ଚାରିଟା ବେଳକୁ ତାପରେ ବୋଉକୁ ଆଣିକି ଘରେ ଛାଡ଼ିଲେ ନନା ହଁ ବଡ଼ ବୋଉ ହାତ ଏମିତି ହାତ ବଡ଼ ମହିମାମୟ ହାତ ଆଚ୍ଛା ମା ଗୋଟେ ଢଗ ଢମାଳି କ'ଣ ଜାଣିଛ କହିଲ ପୁଞ୍ଜି ପଇଡ଼ ଭାସି ଯାଉଥିଲା ମଝି ନଈର ଘରି ଆଣିଥିଲି ତତେ ଟାକୁଆ ଗାଲିରେ ମାଉଁସ ଲାଗିଲା ଆଉ ଜଣେ ମା ଅଛନ୍ତି ତାଙ୍କୁ ଦିଅନ୍ତୁ କଥା ହେବା ଆଚ୍ଛା ନନା ମା ଗୋଟେ ପଚାରିଦେବା ନା କ'ଣ ପଦ୍ମାବତୀ ମଲ ପାନ ଦିନକୁ କେହି ଖଣ୍ଡ ଖାଅ
ଚାରିଖଣ୍ଡ ନା ଇଏ ପାର୍ଟି ଚାରିଖଣ୍ଡ ପାନର ପାର୍ଟି ନୁହଁ ଇଏ ପଞ୍ଚାବନ ପାନର ପାର୍ଟି ଘର କରଣା ସବୁ କ'ଣ ଜାଣିଛ ସବୁ ଜାଣିଛି ସବୁ ଜାଣିଛ କ'ଣ କ'ଣ ମା ପିଠାପଣା ସବୁ ରୋଷେଇ ବାସ ଖଇ ଫଇ ସବୁ ଚୁଲି ଚୁଲି ପାରି ଜାଣିଛ ଜାଣିଛି କେଇଟା ଧିକା ତିନିଟା ଧାନ ଉଷେଇ ଜାଣିଛନ୍ତି ଜାଣିଛି ଆରେ ବାହ କୁଟା ଜାଳି ଜାଣିଛନ୍ତି ଜାଣିଛି ଆଉ ସବୁ ଜାଣିଛନ୍ତି ଆଉ ନନା କ'ଣ ନ ଜାଣିଛନ୍ତି ଆମ ମା ମାନେ ଆଚ୍ଛା ମା ବାହୁନା ଜଣା ଅଛି ବା କିନ୍ତୁ ଟିକେ ଲାଜ ଲାଗୁଛି ଲାଜ କାଇ ଲାଗିବ ମା ଏ ନମାଙ୍କ ଆଗରେ କି ଲାଜ ଉଠୁ ବା ଲାଜ କ'ଣ ମା ଜଣକ ଖାଲି ହସୁଛନ୍ତି ଦେବଦାରୁ ଗଛ ମଣିଷ ସରୁ ଓ ବାପା ବାପା ମଝି ଦରିଆକୁ ଦେଉଛ ପେଲି ଓ ବାପା ବାରି ପଛାଡ଼େ ନଥିଲା ପଙ୍କ ହୋ ବାପା ବଢିଆ ଲାଗୁଛି ଆଉ ଆଗାନ୍ତୁ ଆଉ ଗୋଟେ ଆଗକୁ ଆଉ ଗୋଟେ ପଦ ବାରି ପଛାଡ଼େ ନଥିଲା ପଙ୍କ ହୋ ବାପା ତାପରେ ପଙ୍କରେ ଦାବିଣ ମାରିଥାନ୍ତ ହୋ ବାପା ନନା ସତରେ ସେଠାକୁ ତ ଝିଅ ଦେଇ ନଥାନ୍ତ ହୋ ବାପା ଏଥର ଗୁଆ ଦେଇଦବା ହଉ ଆମର ଏଇ ମାଆକୁ ଦେଇଦବା ଗୁଆ ଆଚ୍ଛା ମା ଏ ଗୁଆକୁ ସାଇତି ରଖିବ ଆମର ଯେଉଁ ଯେତେ ଜଣ ଅଛ ମା ମାନେ ଦାନ ସବୁ ଦେଲେ ସମସ୍ତେ ଜଣେ ଜଣେ ପ୍ରାର୍ଥନା ପରିବାର ତରଫରୁ ବରେଣ୍ୟ ସଦସ୍ୟ ହେଲେ ଆମ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ ହଉ ଜୟ ଜଗନ୍ନାଥ ଆମେ ଆଉ ଆଉ ଆର ସନ ଆସିବୁ ଏଇ ଜାଗା ଚାଲ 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 ଚାଲ